ଭିନ୍ନ ଭିନ୍ନ ଲୋକଙ୍କର ରହିଛି ଭିନ୍ନ ଭିନ୍ନ ସଉକ। ଏହି ସଉକ ସେମାନଙ୍କ ପାଇଁ ବେଳେବେଳେ ଏକ ନିଶାରେ ପରିଣତ ହୋଇଯାଏ, ଆଉ ଏହି ନିଶା ସେମାନଙ୍କୁ ଆଣିଦେଇଥାଏ ଖ୍ୟାତି ଓ ସ୍ୱୀକୃତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଶଶାଙ୍କ ଶେଖର ଦାସ। ଦେଶ ବିଦେଶର ଖବରକାଗଜ ସଂଗ୍ରହ କରି ଭାରତରେ ରେକର୍ଡ କଲା ପରେ ଏବେ ଗିନିଜ୍ ୱାର୍ଲଡ ରେକର୍ଡସର ଦୌଡ଼ରେ। ଜାତୀୟ ପ୍ରେସ୍ ଦିବସ ଅବସରରେ ଦେଖିବା ଶଶାଙ୍କ ଶେଖରଙ୍କ ରେକର୍ଡ ନିଶା। ରେକର୍ଡ ନିଶାରେ ଖବରକାଗଜ ସଂଗ୍ରାହକ ଶଶାଙ୍କ ଶେଖର ଦାସ ନିଜ ଡ୍ରଇଂ ରୁମ୍ରେ ସଜାଇ ରଖିଛନ୍ତି ଦେଶ ବିଦେଶର ବହୁ ଭାଷାଭାଷୀ ଖବରକାଗଜ। ତାଙ୍କ ନିକଟରେ ରହିଛି ଭାରତ ବ୍ୟତୀତ ଏସିଆ ଏବଂ ୟୁରୋପ ମହାଦେଶର 68 ଦେଶର 59 ଭାଷାର ଖବରକାଗଜର ବିରଳ ସଂଗ୍ରହ। 3,167 ଟାଇଟଲର 5,000 ଖବରକାଗଜ ସଂଗ୍ରହ କରିପାରିଛନ୍ତି ଶଶାଙ୍କ। 2001 ମସିହାରୁ କ୍ଷୁଦ୍ର ଖବରକାଗଜରେ ସାମ୍ବାଦିକତା ଆରମ୍ଭ କରୁ କରୁ ଏହି ନିଶା ମୁଣ୍ଡରେ ବସିଲା। ସେହିଦିନଠାରୁ ବିଭିନ୍ନ ଲୋକଙ୍କ ସହାୟତାରେ ଏହି ଖବରକାଗଜ ସଂଗ୍ରହ କରିଛନ୍ତି। ଗୋଟେ ଛୋଟ ଖବରକାଗଜରେ ଚାକିରି କରୁଥିଲି, ସେ ସମୟରେ ଖବରକାଗଜରେ ଯେଉଁ ଦେଖିଲି ମୁଁ ବହୁତ ଛୋଟ ଛୋଟ ଖବରକାଗଜ ମାର୍କେଟକୁ ଆସୁନି, ସେମିତି ଗୋଟେ ଚିନ୍ତାଧାରାରୁ ମୋ ମୁଣ୍ଡରେ ପଶିଲା ଯେ ଏସବୁକୁ ସଂଗ୍ରହ କରିକି ରଖିବା ଉଚିତ, ପରବର୍ତ୍ତୀ ସମୟରେ ଯେଉଁ ସାମ୍ବାଦିକତା ଛାତ୍ର ହୁଅନ୍ତୁ କି ଗବେଷକ ହୁଅ ସେମାନଙ୍କ ପାଇଁ କାମରେ ଲାଗିବ। ତେଣୁ ସେମିତି ଗୋଟେ ଅଜବ ଚିନ୍ତାରେ ମୁଁ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲି। ଦୀର୍ଘ 16 ବର୍ଷ ଧରି ନିଜସ୍ୱ ଖର୍ଚ୍ଚରେ ଏହି ଖବରକାଗଜ ସବୁ ସଂଗ୍ରହ କରିପାରିଛନ୍ତି ଶଶାଙ୍କ। ଏଇଥିପାଇଁ ତାଙ୍କୁ ଲିମ୍କା ବୁକ୍ ଅଫ୍ ରେକର୍ଡସ୍ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ରେ ସ୍ଥାନ ମିଳିସାରିଛି। ଏବେ ଲକ୍ଷ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସ୍ରେ ସ୍ଥାନ ହାସଲ ପାଇଁ। ଏଇଥିପାଇଁ ସେ ଆବେଦନ କରିବା ପରେ ଗିନିଜ୍ କର୍ତ୍ତୃପକ୍ଷ ତାଙ୍କ ପ୍ରୋଜେକ୍ଟକୁ ମଞ୍ଜୁର ମଧ୍ୟ କରିସାରିଛନ୍ତି। ତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ଲାର୍ଜେଷ୍ଟ ନ୍ୟୁଜ୍ ପେପର୍ କଲେକ୍ସନ୍ ଇନ୍ ଡିଫରେଣ୍ଟ ଟାଇଟଲ୍, ସେମାନେ ମୋର ଆପ୍ରୁଭ୍ କରିଛନ୍ତି ମୋର ପ୍ରୋଜେକ୍ଟଟାକୁ ଏବଂ ତାଙ୍କର ଯେଉଁ କାଗଜପତ୍ର ସେମାନେ ମୋ ପାଖକୁ ପଠାଇ ଦେଇଛନ୍ତି। ଏବେ ମୁଁ ତାକୁ ଖୁବ୍ ଶୀଘ୍ର ଗୋଟେ ଏକ୍ଜିବିସନ୍ କରୁଛି, ଯେଉଁ ଏକ୍ଜିବିସନ୍କୁ 2 ଜଜ୍କୁ ମୁଁ ଡାକିବି, ସେମାନେ ଆସିକି ତାକୁ ଗଣିବେ ଏବଂ ସାର୍ଟିଫାଏ କରିବେ। ସେ ସାର୍ଟିଫାଏ ଉପରେ ନିର୍ଭର କରୁଛି ମୋର ଗିନିଜ୍ ଶକ୍ତି ୱାର୍ଲଡ ରେକର୍ଡ଼ସ୍। ନିଜ ସଂଗୃହୀତ ଖବରକାଗଜକୁ ନେଇ ଜନ୍ମମାଟି ଯାଜପୁର ଜିଲ୍ଲା ବରୀ ବ୍ଲକର ଔରଙ୍ଗାବାଦ ଗାଁରେ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା କରିଛନ୍ତି ଶଶାଙ୍କ। ଏହାକୁ କିଭଳି ଆହୁରି ବ୍ୟାପକ କରାଯିବ ତାହା ହିଁ ତାଙ୍କ ଲକ୍ଷ୍ୟ।